सब्सक्राइब करंतु एक्सेलेंट कुमार ट्यूटोरियल चैनल को बजंतु ए बेल बटन को पाइब पई वीडियो सर्वप्रथम तेबे चलंतु आरंभ करबा। हेलो फ्रेंड्स, मु कुमार आपन को स्वागत करछि मोर यूट्यूब चैनल एक्सेलेंट कुमार ट्यूटोरियल को। आज पुनी गोटे नुवा फ्रेश वीडियो सहित आज आम वीडियो रे जानिबा जे आम सिक्रेटली किपरि फोटो उठाई पारिबा। सिक्रेटली मीन्स आपण फोटो उठेबे किंतु आपण पाखर थिया लोकटे भी जानि पारिबो ने आपण फोटो उठोछन्ती बोली। आपण सपोज जहाँ को भी चाहूँचन्ती जहार भी फोटो उठाई पई चाहूँचन्ती उठाई पारिबे। आपण मात्र दिस बहुत कम समय रे वीडियो टी मु तयारी करछि तेनु आपण टिके ताको फास्ट टू लास्ट पण देखि दियंतु। बहुत मजेदार वीडियो अछि आउ ताको सिक्रेटली आपण के फोटो उठाई पारिबे। आउ आपण कोन कैमरा एप्लीकेशन बिना काम आपण कैमरा ओपन करिवेनि कि आपण मोबाइल रो स्क्रीन को टच भी करिवे नी। आपण मोबाइल लॉक थाउ बा लॉक न थाउ कि आपण मोबाइल स्क्रीन को आपण आदो टच करिवे नी किपरि फोटो उठेबे। तबे चालंतु जानिबा जे आपण मोबाइल स्क्रीन तो आपण टच करिवे नी फोटो आपण किपरि उठेबे आपण कैमरा एप्लीकेशन को आदो ओपन करिवे नी। तबे चालंतु जानि नबा ए मजेदार ट्रिक्स को। हां, मजेदार ट्रिक्स को जानिबा पूर्व आपण कहि रखुची जदि ए मो वीडियो टी आपण को भल लागुची भल लागिला तेब लाइक गोटा निश्चय करेंगे। आदि आप प्रथम थर मो वीडियो देखुं तेज सब्सक्राइब करके ही जी आउ नोटिफिकेशन घंटी टाक बजेदेवे कहीं नोटिफिकेशन घंटी बजे आपड़ नेक्स्ट वीडियो मुझे जिते अपलोड करी आपड़ संगे संगे पाई तेज चलतु आउ डेरी नक काल विलंब नक आरंभ करदे आज से मजादार वीडियो। लेट्स स्टार्ट इट। ସେଥିପାଇଁ ଆପଣ ପ୍ରଥମେ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଆପଣ ଭାବୁଥିବେ କ'ଣ ପୁଣି ଆପ୍ଲିକେସନ୍ ପୁଣି କାହିଁକି ଇନଷ୍ଟଲ୍ କରିବୁ। ଆପ୍ଲିକେସନ୍ଟି ଇନଷ୍ଟଲ୍ କରି ମାତ୍ର କେତେଗୁଡ଼ିଏ ସେଟିଂ କରିଦେବେ ସେଇ ଆପ୍ଲିକେସନ୍ ଦ୍ୱାରା ହିଁ ଆପଣ ଆପ୍ଲିକେସନ୍ରେ ସେଟିଂ କରି ଅନ୍ କରିଦେଇଥିବେ ଯେ ଯାହାଦ୍ୱାରା କି ଆପଣ କେବଳ ଭଲ୍ୟୁମ୍ କୀଟାକୁ ଦବାଇଲେ ଆପଣ ଫଟୋ ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନ୍ଟା କ'ଣ ଆଉ ତାର କ'ଣ ସେଟିଂ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ପ୍ଲେ ଷ୍ଟୋର୍ ଆପଣ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଦେଖନ୍ତୁ ବର୍ତ୍ତମାନ ଖୋଲିକି ଅଛି। ଆପଣ ସେଠି ସର୍ଚ୍ଚ କରନ୍ତୁ ହାଇଡ୍ କ୍ୟାମେରା ସ୍ନାପସଟ୍ ବୋଲି ଗୋଟେ ଆପ୍ଲିକେସନ୍ ଆପଣ ସେଠି ଡାଉନଲୋଡ଼ ସରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରି ଡାଉନଲୋଡ଼ କରିନିଅନ୍ତୁ। ପ୍ରଥମେ ଆସିବା ଦେଖନ୍ତୁ ଏଇ ଆପ୍ଲିକେସନ୍ଟି ପେଣ୍ଟିଂ ବି ଭଲ ପାଇଛି 4 star ପାଇଛି। ଆପଣ ତାକୁ ହେଉଛି ଇନଷ୍ଟଲ୍ କରି ଓପନ୍ କରନ୍ତୁ। ଓପନ୍ କଲା ମାନେ ଦେଖନ୍ତୁ ପ୍ରଥମେ ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ର ଗୋଟେ ସେ ମେସେଜ୍ ଦେବ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କରି ରାଇଟ୍ ଚିହ୍ନରେ ଆକ୍ସେପ୍ଟ କରିନିଅନ୍ତୁ। ତାପରେ ହାଉ ଟୁ ୟୁଜ୍ କିପରି ୟୁଜ୍ କରିବେ ତାକୁ ମଧ୍ୟ ଆପଣ ଏଠି ପଢ଼ିପାରିବେ। ଦେଖନ୍ତୁ ଟ୍ୟାପ୍ ଏସେସ୍ କ୍ୟାନ୍ ଟୁ ଆକ୍ଟିଭ୍ ଆପ୍ ପ୍ରେସ୍ ଭଲ୍ୟୁମ୍ କି ଟୁ ଡନ୍ ଅପ୍ ଡାଉନ୍ ଟୁ ଟେକ୍ ସ୍ନାପସଟ୍ ଟ୍ୟାପ୍ ଏସେସ୍ ଆଇକନ୍ ଏଗେନ୍ ଟୁ ବି ଆକ୍ଟିଭ୍ ଆପଣ ରିଲିଜ୍ କ୍ୟାମେରା। ତାପରେ ଆପଣ ତାକୁ ଓକେ ଆଇ ଗଟ୍ ଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଡାଇରେକ୍ଟ ସେଟିଂକୁ ନେଇଯିବ। ସେଟିଂ ଦେଖନ୍ତୁ ତାପରେ କିଛି ଦେଖନ୍ତୁ ଟିପ୍ସ ଦିସ୍ ଆପ୍ ହାଜ୍ ଇନଷ୍ଟଲ୍ ଟୁ ଆଇକନ୍ସ ଏସେସ୍ ଆକ୍ଟିଭ୍ କ୍ୟାମେରା ଏସେସ୍ ସେଟିଂ ଫର୍ ଟୁ ଭେରିୟସ୍ ସେଟିଂ ଅଫ୍ ଆପ୍ ଦିଜ୍ ଆଇକନ୍ କ୍ୟାନ୍ ବି ଆକ୍ସେସ୍ ଫ୍ରମ୍ ଦ ଲଞ୍ଚର୍ ଗଟ୍ ଇଟ୍ ଗଟ୍ ଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ଗଟ୍ ଇଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏପରି ଗୋଟେ ଇଣ୍ଟରଫେସ୍ ଆସିବ। ଏପରି ଇଣ୍ଟରଫେସ୍ରେ ଆପଣ କେତେବେଳେ ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ ପ୍ରଥମେ ଲେଖା ହେଇଛି ଅପ୍ସନ୍ ଚୁଜ୍ କ୍ୟାମେରା ଆପଣ କେଉଁ କ୍ୟାମେରାରେ ଫଟୋ ଉଠାଇବାକୁ ଚାହୁଁଛନ୍ତି ସେଇ କ୍ୟାମେରା ଚୁଜ୍ କରନ୍ତୁ। ପ୍ରଥମେ ବ୍ୟାକ୍ କ୍ୟାମେରା ଫଟୋ ଉଠାଇବାକୁ ଚାହୁଁଛି ତେଣୁ ବ୍ୟାକ୍ କ୍ୟାମେରା ସ୍ନାପସଟ୍ ସାଇଜ୍ ଆପଣଙ୍କ ଫଟୋ ସାଇଜ୍ କେତେ ରହିବ ଆପଣ ଫଟୋ ସାଇଜ୍ ମଧ୍ୟ ଚୁଜ୍ କରନ୍ତୁ। ମୁଁ ରଖିବାକୁ ଚାହୁଁଛି 720x720। ଆପଣ ମଧ୍ୟ ଯେତେ ରଖିବା ପାଇଁ ଚାହୁଁଛନ୍ତି ଆପଣ ତା'ର ସ୍ନାପସଟ୍ ସାଇଜ୍କୁ ଆପଣ ସାଇଜ୍କୁ ରଖିଦିଅନ୍ତୁ 720x720। ତାପରେ ଦେଖନ୍ତୁ ଅଟୋ ଫୋକସ୍ ଗୋଟେ ଗୋଟେ ଅପସନ୍ ଦେଇଛି। ଅଟୋ ଫୋକସ୍ ଅପସନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଫଟୋ ଅଟୋ ଫୋକସ୍ ହେଇଆସିବ, କ୍ଲାରିଟି ଟିକେ ଭଲ ଆସିବ। ତାପରେ ଦେଖନ୍ତୁ ସୋ ଟୋଷ୍ଟ ମେସେଜ୍ ଭାଇବ୍ରେସନ୍ ଅପସନ୍ଟାକୁ ଆପଣ ଅନ୍ କରିଛି। ଅନ୍ ଅଲରେଡ଼ି ଅଛି, ଆପଣ ତାକୁ ଅନ୍ ବି ରଖିଦିଅନ୍ତୁ କାହିଁକିନା ଫଟୋଟି ଉଠିଲେ ଆପଣ ଜାଣିପାରିବେ ଯେ ଭାଇବ୍ରେସନ୍ ହେଲା ଯେ ଆପଣ ଜାଣିପାରିବେ ଯେ ଫଟୋଟି ଉଠିଲା। ତାପରେ ଦେଖନ୍ତୁ ହେଉଛି ଅଟୋ ସେଭ୍ ସ୍ନାପସଟ୍, ଏଇଟା ମୁଖ୍ୟ ସେଟିଂ। ଆପଣ ଏଇଠି ଯଦି କରିବେ ଧରନ୍ତୁ ଗୋଟେ ଜିନିଷର ଆପଣ 8-10 ଫଟୋ ନେବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁଅସ୍ଲି ଫଟୋ ନେବାକୁ ଚାହୁଁଛନ୍ତି, କମ୍ ସମୟରେ 3 ସେକେଣ୍ଡ ନେବାକୁ ଚାହୁଁଛନ୍ତି 3 ସେକେଣ୍ଡରେ କ୍ଲିକ୍ କରନ୍ତୁ, 5 ସେକେଣ୍ଡରେ ଅଟୋମେଟିକାଲି ସେ ଅଟୋମେଟିକ ଆପଣ ଥରେ କେବଳ କ୍ଲିକ୍ କରିଦେବେ ସେ ଅଟୋମେଟିକାଲି ଫଟୋ ଉଠାଇ ଚାଲିବ। ଯଦି ଆପଣ ଅଫ୍ କରିବେ ସେ ଆପଣଙ୍କର ଅଫ୍ ହୋଇଯିବ। ଅଫ୍ କରି ମୁଁ ତାକୁ ଏବେ ରଖିଛି ସଟର୍ ମ୍ୟୁଟ୍ ମେଥଡ୍ ଷ୍ଟପ୍ ଏସେସ୍। ବର୍ତ୍ତମାନ ମୁଁ ଦେଖନ୍ତୁ ହିଡ଼ନ୍ କ୍ୟାମେରା ସ୍ନାପସଟ୍ ରନିଂ ଅଛି। ଯଦି ଆପଣଙ୍କର ଏମିତି ଷ୍ଟପ୍ ଲେଖାଥିବ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ, ସେ ରନିଂ ହୋଇଯିବ। ତାପରେ ଆପଣ ଅଗ୍ଜିଟ୍ କରିଯାଆନ୍ତୁ। ଆପଣ ଅଗ୍ଜିଟ୍ କଲା ପରେ ଫଟୋ ଦେଖନ୍ତୁ ମୁଁ ଉଠାଇକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ମୁଁ ଆପଣଙ୍କ ଫଟୋ ବଟନ୍ ଉଠାଉଛି, ଗୋଟେ ଫଟୋ ଉଠାଉଛି, ଆପଣଙ୍କ ଫଟୋ ଗୋଟେ ଉଠେଇକି ଦେଖାଉଛି। ଭଲ୍ୟୁମ୍ କି ର ତଳ କିଟା ଦବେଇଲି, ବର୍ତ୍ତମାନ ସେ ଫଟୋ ଉଠିଯାଇଛି। ଫଟୋଟି ରହିଛି କେଉଁଠି, ଯଦି ଆପଣ ସେଇ ଏସ୍ଏସ୍ ସେଟିଂକୁ ଓପନ୍ କରିବେ, ତାର ଗ୍ୟାଲେରୀ ଅପସନ୍ରେ ମଧ୍ୟ ଆପଣ ଫଟୋ ଦେଖିପାରିବେ। ଆଉ ଯଦି ଆମର ଫାଇଲ୍ ମ୍ୟାନେଜର୍ ଓପନ୍ କରେ, ଫାଇଲ୍ ମ୍ୟାନେଜର୍ରେ ମଧ୍ୟ ଆପଣ ପାଇପାରିବେ। ଫାଇଲ୍ ମ୍ୟାନେଜର୍ ଖୋଲି ଦେଖନ୍ତୁ, ସେ ଇଣ୍ଟର୍ନାଲ୍ ଷ୍ଟୋରେଜ୍ରେ ଗୋଟେ ଫାଇଲ୍ କ୍ରିଏଟ୍ କରିଥିବ, ଏଚ୍ ସି ଏସ୍ ଦେଖନ୍ତୁ, ଏସ୍ସିଏସ୍ ସେ ଗୋଟେ ଫାଇଲ୍ କ୍ରିଏଟ୍ କରିଛି ସେଠି। ଏଇ ଦେଖନ୍ତୁ ମୁଁ ଏଇ ଫଟୋ ଉଠେଇଛି, ଦେଖନ୍ତୁ ବିନା କୌଣସି କ୍ୟାମେରା ୟୁଜ୍ କରି ଆପଣ ଫଟୋ ଉଠେଇ ପାରିବେ। ତେବେ ଜାଣିଲେ ଯେ ଏଇ ଟ୍ରିକ୍ଟି କିପରି କେତେ ଭଲ, କେତେ ବଢ଼ିଆ ଟ୍ରିକ୍ଟିଏ, ବିନା କୌଣସି କ୍ୟାମେରା ଆପ୍ଲିକେସନ୍, ବିନା କୌଣସି ଆପ୍ଲିକେସନ୍ ୟୁଜ୍ କରି, ଖାଲି ଛୋଟିଆ ଆପ୍ଲିକେସନ୍ଟେ ମାତ୍ର 1.5 MB କି 2 MB ଭିତରେ ଗୋଟେ ଆପ୍ଲିକେସନ୍ଟେ ୟୁଜ୍ କରି ମାତ୍ର ସେଟିଂ କେତେଟା କରିଦେବେ। କ୍ୟାମେରା ତ ଆପଣ ଓପନ୍ କଲେନି, ଆପଣ ସ୍କ୍ରିନ୍କୁ ଟଚ୍ ବି କଲେନି, କେହି ବି ଜାଣିଲେନି ଆପଣ ଫଟୋ ଉଠେଇଲେ ବୋଲି, ବାସ୍ ଫଟୋ ଉଠିଗଲା। ତେବେ ଯଦି ଆପଣଙ୍କୁ ଏ ଟ୍ରିକ୍ରେ କିଛି ବି ଶିଖିବାକୁ ମିଳିଲା, ବହୁତ ଯଦି ଟିକିଏ ବି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ ସୁଇଚ୍ଟା, ଲାଇକ୍ ବଟନ୍ଟା ଭିଡ଼ିଓର ତଳେ ଅଛି, ଲାଇକ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ଟା, ନାଲି ବଟନ୍ଟା, ସେଇ ନାଲି ବଟନ୍ଟା ସେଇ ତଳେ ଅଛି, ଭିଡ଼ିଓ ତଳେ, ହଁ ସେଇ ଭିଡ଼ିଓ ତଳେ ଅଛି, ସେଇଟାକୁ ଟିକିଏ କ୍ଲିକ୍ କରିଦେବେ। ହଁ, ଆଉ ଯଦି ବା କିଛି ଜାଣିବାର ଥିବ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନେ ବି ସେଇଟା ଟ୍ରାଏ କରନ୍ତୁ, ତେବେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଏଇ ମୋର ଟ୍ରିକ୍ଟିକୁ, ଆଉ ଆପଣ ମୋର ଭିଡ଼ିଓଟିକୁ ସେୟାର କରନ୍ତୁ। ଭାଇମାନେ, ଯଦି ଆପଣ ଏହିପରି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ, ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି, ଆଉ ଗୋଟେ ପୁରା ମଜାଦାର ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ସରି ବିଦାୟ ଦିଅନ୍ତୁ, ରହୁଛି, ବାଏ।